हेलो फ्रेंड्स, गुड इवनिंग, वेलकम टू माय चैनल। गुरुजन मानु नमस्कार। छोट पिला मानु मोर बहुत सारा प्यार। ये जो घर देखाऊँ ये हूँ मो शाशु घर। आज मो शाशु घर टूर टूर करुच आपण को देखी आसंता ना शाशु घर आज बुले देखा। यहाँ आम रोड रोड बाट ये रोडटा पूरा सामना आग लगे आमर तेज रूम को घर भितर को एंट्री करवा। ये सैड्रे सब घर ସାଇଡ଼୍ରେ ସବୁ ସବୁ ଗଛ ପତ୍ର ସବୁ ଅଛି। କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ତାପରେ ମୁଁ ରୁମ୍ ଭିତରକୁ ଆସିଲି। ଆଉ ରୁମ୍ ଭିତରେ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର ଆମର। ରୋଷେଇ ଘରେ ଆମର ଏଇଟା ରୋଷେଇ ଘର ରୋଷେଇ ଘର ମୁଁ ଗାଁକୁ ଆସିଛି ଆଉ ରୋଷେଇ କରୁଥିଲି। ଏଇଟା ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରୁଛି ରୁମ୍ ହାଉସ୍ଟା। ଏଇଟା ହେଉଛି ବାଡ଼ିକି ଯିବା ପାଇଁ ରାସ୍ତାଟା। ଏଇଟା ହେଉଛି ଷ୍ଟୋର୍ ରୁମ୍। ଏଇଟା ସବୁ ଷ୍ଟୋର୍ ରୁମ୍, ଏଇ ରୁମ୍ଟା ଆମେ ଷ୍ଟୋର୍ ରୁମ୍ ଆମେ କରିଛୁ। ଏଇଠି ଠାକୁର ଆମେ ରଖିଛୁ, ଠାକୁର ଏଠି ଧୋଇକି ସବୁ ରଖିଥିଲି ମାଣ ବସିବା ପାଇଁ। ଏଇଟା ହେଉଛି ମୋ ବେଡ଼୍ରୁମ୍। ସାଇଡ଼୍ରେ ଯେଉଁ ରୁମ୍ଟା ସେଇଟା ହେଉଛି ମୋ ଦିଅ ରୁମ୍ଟା ରୁମ୍। ଏଇଟା ହେଉଛି ମୋ ରୁମ୍। ମୁଁ ଆପଣମାନଙ୍କୁ ସବୁ ବୁଲି ଦେଖୁଛି। ଆମ ଘର ଭିତରେ ପାଣି ସବୁ ପଶିକି ଏଥର ପାଣି ପଶି ବହୁତ ଆମେ ନଷ୍ଟ ସବୁ ହେଇଯାଇଛି। ବେଡ଼୍ ଫେଡ଼୍ ସବୁ ଖରାପ ହେଇଯାଇଛି ଆଉ ବହୁତ ଆମେ ହଇରାଣ ହେଇଛୁ। ଏଥର ଘର ଜିନିଷ ସବୁ ବହୁତ ନଷ୍ଟ ହେଇଯାଇଛି। ବହୁତ ଦୁଃଖ ବି ଲାଗୁଛି। ଘରେ ସବୁ ପାଣି ପଶିଛି। ଦେଖ ସବୁ ବାସନ ଫାସନ କେମିତି ଉପରେ ସବୁ ଉଠେଇକି ସବୁ ରଖିଛୁ ଆଉ ପୁରା ମାନେ କାନ୍ଥରେ ଦେଖନ୍ତୁ କେମିତି ଦାଗ ହେଇଯାଇଛି ସବୁ କେମିତି। ତା'ପରେ ମୁଁ ବାଡ଼ିକି ଆସିଲି। ଏଇଟା ହେଉଛି ବାଡ଼ିର ଆମ ଘରଟା, ଏଇଟା ଟିୱେଲ୍ ପାଖଟା। ଇଏ ମୁଁ ଭିଡ଼ିଓ କରୁଛି ଯଦି ମୋତେ ଅନେକ ଆସୁଛନ୍ତି। ଦେଖ ସାଇଡ଼୍ଟା ଦେଖନ୍ତୁ, ଆମ ବାଡ଼ି ଆମ ଘର ଚାରି ସାଇଡ଼୍ରେ ସବୁ ଚାଷ କରନ୍ତି। ଏଇଟା ଆମ ବାଡ଼ି ସାଇଡ଼୍ଟା, ବାଡ଼ି ସାଇଡ଼୍ ସବୁ କେମିତି ଚାଷ କରାହେଇଛି। ଏଇଟା ଆମ ଟିୱେଲ୍ ପାଖଟା ଆଉ ଏଇଟା ବି ଆମ ଜାଗାଟା। ଏଇ ଜାଗାରେ ଆମେ ଜାଗାଟା କିଣିଥିଲୁ। ଏ ଜାଗାଟା ଆମ ଘରେ ଯିଏ ରହୁଛନ୍ତି ସିଏ ଏଇ ଜାଗାଟାକୁ ଚାଷ ସବୁ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଚାଷ ହେଉଛି। ଚାଷ ସିଏ ବହୁତ ଭଲ କରନ୍ତି। ଏଥର ଟିକେ ପଛେଇ ଯାଇଛି କାହିଁକିନା ଦୁଇ ଥର ଗଛ ସବୁ ଲଗେଇଲେ କାହିଁ ଭଲ ହେଲାନି। ତା'ପରେ ଏଇଟା ହେଉଛି ଆମ ଲାଟ୍ରିନ୍ ବାଥରୁମ୍କୁ ଯିବା ପାଇଁ ରାସ୍ତାଟା। ଏଇଟା ହେଉଛି ଆମ ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ଆମେ ବାହାର କରିଥିଲୁ ଆଉ ରୁମ୍ରେ ଆଟାଚ୍ କରି ବୁଲିବା କରିହେଇନି। ତା'ପରେ ଏମିତି ପ୍ରୋବ୍ଲେମ୍ ହେଇଛି, ସୁବିଧା ଦେଖିକି କରିବୁ। ତା'ପରେ ଏଇଟା ଆମ ସାଇଡ଼୍ ଗଛଟା, ଆମ ନଡ଼ିଆ ଗଛଟା ନୂଆ ଆମର ଫଳ ଦେଇଛି। ଏଇଟା ଆମ ବାହାର ସାଇଡ଼୍ଟା ଦେଖନ୍ତୁ। ତା'ପରେ ଆସନ୍ତୁ ଛାତ ଉପରକୁ ଯିବା। ଏଇଟା ଆମ ଛାତ ସିଡ଼ିଟା, ଏଇଟା ଛାତ ଉପରକୁ ଯିବା। ଛାତଟା ଦେଖିବା, ଚାରିପିଠି ଦେଖିବେ କେତେ ସୁନ୍ଦର ଲାଗିବ। ମୋ ଶାଶୁ ଘରେ ସବୁ ଚାରିପିଠି ସାଇଡ଼୍ରେ ପୁରା ସବୁ ଚାଷ, ବିଲ ଜମି ସବୁ ଚାଷ କରନ୍ତି। ବାର ଫସଲ ଏରିଆ ବହୁତ ସବୁବେଳେ ଖାଲି ଚାଷ ପନିପରିବା ଦେଖିଲେ ମାନେ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ ଚାରି ସାଇଡ଼୍, ତାହେଲେ ଗାଁର ସୌନ୍ଦର୍ଯ୍ୟ ମାନେ ସହରର କେଉଁଠୁ ଆସିବ। ଗାଁର କେତେ କ୍ଲିନ୍ ପରିବେଶ, କେତେ ସୌନ୍ଦର୍ଯ୍ୟ, ଚାରିଆଡ଼େ ଖାଲି ଚାଷ ଗ୍ରୀନ୍, ମାନେ ତା ପ୍ରକୃତିର ସ୍ୱଭାବର ମାନେ ଆଉ କ'ଣ ବର୍ଣ୍ଣନା କରିବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆମ ଗାଁ ଘରଟା। ଏଇଟା ଆମ ସାଇଡ଼୍ରେ ସବୁ। ତା'ପରେ ମୁଁ ଆସିଲି ବାହାରକୁ, ଆଉ ବାହାରକୁ ତଳକୁ ଆସୁଛି ଆଉ କେତେ ସୁନ୍ଦର ଲାଗୁଛି। ମାନେ ଆସିଲେ ଗାଁକୁ ଆସିବା, ଆସିଲେ ଯିବାକୁ ଆମ ଇଚ୍ଛା ହେଉନି। ଏଇଟା ମେନ୍ ରୋଡ଼୍ଟା ମୁଁ ଘରକୁ ଏଣ୍ଟ୍ରି କରୁଛି। ଆଶା କରୁଛି ମୋର ହାଉସ୍ ଟୁର୍ଟା, ଶାଶୁଘର ହାଉସ୍ ଟୁର୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।